ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆଜିକାର ମୋର କବିତାର ଶୀର୍ଷକ ହେଉଛି ପବନ। ପବନରେ ତୁଝେ ଅମାନିଆ ହେଲେ ଏପଟ ସେପଟ ଦୁନିଆ। ପବନରେ ତୁଝେ ଅମାନିଆ ହେଲେ ଏପଟ ସେପଟ ଦୁନିଆ। ସୁଲୁ ସୁଲୁ ହେଇ ବହିଗଲେ ଧୀରେ ମନକୁ କରୁଛୁ କି ନିଆଁ। ତତେ କେବେ ଆଖି ଦେଖି ନାହିଁ ହେଲେ ଅନୁଭବ ପ୍ରତି ମୁହୂର୍ତ୍ତେ। ତତେ କେବେ ଆଖି ଦେଖି ନାହିଁ ହେଲେ ଅନୁଭବ ପ୍ରତି ମୁହୂର୍ତ୍ତେ। ତୋ ସଞ୍ଚାରଣରେ ଜଗତ ଜୀବିତ ନଥିଲେ କିଏ ବା ରହନ୍ତେ। ତୋ ମିଠା ସ୍ପରଶ ଦିଅଇ ହରଷ ଜାଣି ଜିଣି ନେଉ ଜଗତ। ତୋ ମିଠା ସ୍ପରଶ ଦିଅଇ ହରଷ ଜାଣି ଜିଣି ନେଉ ଜଗତ। ତୋ କ୍ରୋଧ ବିଷାଦ ଆସିଲେ ବିପଦ ପୃଥି ହୁଏ କ୍ଷତ କ୍ଷତାକ୍ତ। ଚାରିଦିଗ ସାରା ବିରାଜମାନ ତୁ। ଚାରିଦିଗ ସାରା ବିରାଜମାନ ତୁ। ସମାନତା ତୋହଠୁ ଶିଖେ। ଯେଉଁଠାରେ ତୋର ସୂକ୍ଷ୍ମ ଉପସ୍ଥିତି ଘୂର୍ଣ୍ଣିବାତ୍ୟା ସେଠି ଜାଗେ। ନାହିଁ ତୋର ରୂପ ନାହିଁ ତୋର ରଙ୍ଗ ନାହିଁ ତୋର ନିର୍ଦ୍ଦିଷ୍ଟ ଘ୍ରାଣ। ନାହିଁ ତୋର ରୂପ ନାହିଁ ତୋର ରଙ୍ଗ ନାହିଁ ତୋର ନିର୍ଦ୍ଦିଷ୍ଟ ଘ୍ରାଣ। ତୋର ବିଚରଣେ ସଂସାର କୁଶଳ ଦେହେ ଧରିଛନ୍ତି ପ୍ରାଣ। ଯେମିତି ଜାଗାରେ ସେମିତି ରହିବା ଏହା ଅଟେ ତୋର ଗୁଣ। ଯେମିତି ଜାଗାରେ ସେମିତି ରହିବା ଏହା ଅଟେ ତୋର ଗୁଣ। ଯେଉଁଠାକୁ ଯାଉ ସେହିପରି ରହୁ ସର୍ବସ୍ଥାନେ ତୁ ନିପୁଣ। ସର୍ବସ୍ଥାନେ ତୁ ନିପୁଣ। ଧନ୍ୟବାଦ।